ନମସ୍କାର ଭାଇ ଓ ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏସେର ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଆଜିର ପ୍ରଥମ ରଚନାର ନାଁ ହେଉଛି ଗଣେଶ ପୂଜା। ଆମକୁ ଏସେ ଲେଖିବା ପୂର୍ବରୁ ଗୋଟେ କଥା ଧ୍ୟାନରେ ରଖିବାର ଅଛି ଯେ ପ୍ରଥମେ ଆମକୁ ଉପକ୍ରମଟି ଲେଖିବାକୁ ପଡ଼ିବ। ଆମ ଉପକ୍ରମଟି ହେଉଛି ହିନ୍ଦୁମାନେ ସମସ୍ତ ଶୁଭାନୁଷ୍ଠାନରେ ପ୍ରଥମେ ଗଣେଶଙ୍କୁ ପୂଜା କରିଥାନ୍ତି। ସେ ବିଦ୍ୟାଦାତା, ବିଘ୍ନ ବିନାଶକ। ବିଦ୍ୟାଳୟରେ ଖୁବ୍ ଜାକଜମକରେ ଛାତ୍ରଛାତ୍ରୀମାନଙ୍କୁ ଏହି ପୂଜାର ଆୟୋଜନ କରିବାକୁ ଭଲ ଲାଗେ। ଏହି ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପଡ଼େ। ଏଇଟା ଭାଇମାନେ ମନେ ରଖିଥିବେ, ଭାଇ ଓ ଭଉଣୀମାନେ। କେହି କେହି ଏହି ପୂଜାକୁ ବିନାୟକ ପୂଜା ବୋଲି ବି କହିଥାନ୍ତି। ଆମ ବିଦ୍ୟାଳୟରେ 10 ଦିନ ଆଗରୁ ଗୋଟିଏ ସଭା କରାଯାଏ ଏବଂ ସେହି ସଭାରେ କେଉଁ ଶ୍ରେଣୀର ପିଲା କେତେ ଚାନ୍ଦା ଦେବେ ତାହା ଠିକ୍ ହୋଇଥାଏ। ଶିକ୍ଷକମାନେ ମଧ୍ୟ ପୂଜା ଓ ଭୋଜି କାର୍ଯ୍ୟରେ ଆମକୁ ସାହାଯ୍ୟ କରିଥାନ୍ତି। ଆମର ଉପକ୍ରମ ସରିଲା ପରେ ଆମେ ଅବିକା ଆରମ୍ଭ କରିବା ପୂଜା କାର୍ଯ୍ୟକ୍ରମ। ପୂଜା କାର୍ଯ୍ୟକ୍ରମରେ ଲେଖିବା ଆମେ ଦିନ 12ଟା ବେଳକୁ ସବୁ ପିଲା ଏକାଠି ହୋଇସାରିଥିଲେ। ଆମ 2 ଦିନ ପୂର୍ବରୁ ସବୁ ସଜାସଜି ପାଇଁ ଜିନିଷ କିଣି ଆଣିଥିଲୁ। ବ୍ରାହ୍ମଣ ଆସି ପୂଜା ଆରମ୍ଭ କରିଲେ। ଧୂପ ଦୀପରେ ପୂଜାସ୍ଥାନଟି ମହକି ଉଠୁଥିଲା। ପୂଜା ସମୟରେ ଆମ୍ଭେମାନେ ଗଜାନନ ଗଣେଶଙ୍କୁ ପାଠଦାନ କରିବାକୁ ପ୍ରାର୍ଥନା କଲୁ। ତାପରେ ପୁଷ୍ପାଞ୍ଜଳି ଦେଇ ଭୋଗ ପାଇ ଘରକୁ ଆସିଲୁ। ଭୋଜି ଦିନ 4ଟାରୁ ଭୋଜି ରନ୍ଧା ସରିଯାଇଥିଲା। ନିମନ୍ତ୍ରିତ ଭଦ୍ରବ୍ୟକ୍ତି ଏବଂ ସ୍କୁଲର ଶିକ୍ଷକମାନେ ଆମର ଭୋଜି କାର୍ଯ୍ୟରେ ଉତ୍ସାହିତ କରୁଥିଲୁ। ତାପରେ ସମସ୍ତେ ଭୋଜି ଖାଇ ଖୁସି ମନରେ ଘରକୁ ଫେରିଲୁ। ଉପସଂହାର। ବନ୍ଧୁମାନେ ମନେ ରଖିଥିବେ, ରଚନାର ସବୁବେଳେ ଲାଷ୍ଟ ବେଳକୁ ଆମେ ଉପସଂହାର ଲେଖି ଶେଷ କରିବା। ଆମ ଉପସଂହାର ହେଉଛି, ପୂଜା ପରଦିନ ଆମେ ପାଖ ନଈରେ ଗଣେଶଙ୍କୁ ବିସର୍ଜନ କରିଥିଲୁ। ଏକାଠି ମିଳିମିଶି କାମ କରିବାର ସୁଯୋଗ ଓ ଆନନ୍ଦ ଆମେ ଏହି ପୂଜାରୁ ଶିଖିଲୁ। ବନ୍ଧୁମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗିଲା ଆମ ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି, ସେୟାର କରିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ପିଡିଏଫ୍ଟି ବି ମିଳିଯିବ। ଆପଣ ତାକୁ ଦେଖି ବି ଆମର ରଚନାଟିକୁ ପଢ଼ିପାରିବେ। ଧନ୍ୟବାଦ।